सत्य सत्य पाप पुण्य जीवन उत्थान पतन ଭାଗବତ ପ୍ରେମୀ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ ଶୁଣାଇଥିବା ଧର୍ମର 30ଟି ଲକ୍ଷଣ ବିଷୟରେ ଆଲୋଚନା କରିଥିଲେ। ଆଜି ଯୁଧିଷ୍ଠିର ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି, ହେ ଦେବର୍ଷି, ଧର୍ମର ଲକ୍ଷଣ ତ ମୋତେ ଶୁଣାଇଲେ। ଏବେ ସଂସାରରେ ଯେଉଁ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣ ଅଛି, ସେଇ ଚାରି ବର୍ଣ୍ଣର ଲୋକମାନଙ୍କର ବାସ୍ତବିକ ଧର୍ମର ଲକ୍ଷଣ କ'ଣ ବା ସେମାନେ କେଉଁ ଧର୍ମକୁ ପାଳନ କରିଥାନ୍ତି, ଏ ବିଷୟରେ ମୋତେ ଅବଗତ କରାନ୍ତୁ। ତାଙ୍କରି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆଜି ଦେବର୍ଷି ନାରଦ କହୁଛନ୍ତି, ପ୍ରଥମେ ତୁମେ ବିପ୍ର ଅର୍ଥାତ୍ ଦ୍ୱିଜ ବା ବ୍ରାହ୍ମଣମାନଙ୍କର ଲକ୍ଷଣ ଶୁଣ। ତପସୌଚ ସମଦମ ସନ୍ତୋଷ ରଜୁ କ୍ଷମା ଜ୍ଞାନ ସଦା ଅଚ୍ୟୁତ ଆତ୍ମା ସତ୍ୟ ବିପ୍ର ଲକ୍ଷଣ ଏ ବିଦିତ। ତେଣୁ ସତ୍ୟ ଅର୍ଥାତ୍ ସତ୍ୟତା, କର୍ମ ମନ ବଚନରେ ଏପରିକି ନିଜର ଗୁଜୁରାଣ ମେଣ୍ଟେଇବାରେ, ନିଜର ରୋଜଗାରରେ, ପ୍ରତ୍ୟେକ କ୍ଷେତ୍ରରେ ସତ୍ୟତାର ଗୁଣକୁ ଆଚରଣ କରିବା। ଶୌଚ ଅର୍ଥାତ୍ ଶୁଦ୍ଧତା, ବାହ୍ୟ ଏବଂ ଆନ୍ତରିକ ଶୁଦ୍ଧତା ରକ୍ଷା କରିବା। ସମଦମ ଅର୍ଥାତ୍ ନିଜର ଇନ୍ଦ୍ରିୟ ନିଗ୍ରହ କରିବା, ସଂଯମତା ରକ୍ଷା କରିବା, ପଞ୍ଚ ଇନ୍ଦ୍ରିୟକୁ ନିଜର ନିୟନ୍ତ୍ରଣରେ ରଖିବା। ଏବଂ ସନ୍ତୋଷ ଅର୍ଥାତ୍ ଯାହା ମିଳିଲା ପ୍ରତ୍ୟେକଥିରେ ସନ୍ତୁଷ୍ଟ ରହିବା ଏବଂ କ୍ଷମା ଆଚରଣ କରିବା। ସଂସାରରେ ଯେଉଁ ଆତ୍ମା ଯେତେ ଭୁଲ କରୁ ମଧ୍ୟ ଏବଂ ବିପ୍ର ପ୍ରତି ସେ ବିରୁଦ୍ଧାଚରଣ କରୁ ମଧ୍ୟ ତାଙ୍କ ପ୍ରତି କ୍ଷମା ଆଚରଣ କରିବା ଏବଂ ଜ୍ଞାନ ଧାରଣ କରିବା। ଜ୍ଞାନ ଅର୍ଥାତ୍ ଈଶ୍ୱରୀୟ ଜ୍ଞାନ, ଭଗବତ ଜ୍ଞାନ, ଯେଉଁ ଜ୍ଞାନ ଦ୍ୱାରା ସଂସାରର ଜଗତର କଲ୍ୟାଣ ହେବ। ନିଜେ ସେ ଜ୍ଞାନକୁ ଆଚରଣ କରିବେ ଅର୍ଥାତ୍ ପଠନ କରିବେ, ଅଧ୍ୟୟନ କରିବେ, ନିଧିଧ୍ୟାସନ କରିବେ ଏବଂ ଅନ୍ୟ ଆତ୍ମାକୁ ମଧ୍ୟ ସେ ଜ୍ଞାନ ପ୍ରଦାନ କରିବେ, ସଂସାରରେ ଜ୍ଞାନର ଅଭିବୃଦ୍ଧି କରିବେ। ଏବଂ ତତ୍ ସହିତ କାୟ ମନ ବାକ୍ୟରେ ଈଶ୍ୱରଙ୍କ ନିକଟରେ ସମର୍ପଣ ବା ବୁଦ୍ଧି ହୋଇ ପ୍ରତ୍ୟେକ କର୍ମ କରିବେ। ଏହା ହେଉଛି ବିପ୍ରଜନର ଲକ୍ଷଣ ବା ଏହା ଜଣେ ବ୍ରାହ୍ମଣର କର୍ତ୍ତବ୍ୟ। ତେଜ ସୌର୍ଯ୍ୟ ବୀର୍ଯ୍ୟ ଧୂର୍ତ୍ତି ତ୍ୟାଗ ସଂଯମ ସତ୍ୟ କ୍ଷାନ୍ତି। ତେଣୁ କ୍ଷତ୍ରିୟମାନଙ୍କର ଲକ୍ଷଣ ହେଉଛି ନିଜ ଭିତରେ କ୍ଷମତା, ଶୌର୍ଯ୍ୟ ବୀର୍ଯ୍ୟ ଅର୍ଥାତ୍
ସବୁବେଳେ ନିଜର ସ୍ୱାଭିମାନରେ ରହିବା, ସତ୍ୟକୁ ନିଷ୍ଠାର ସହିତ ପାଳନ କରିବା ଏବଂ ସବୁବେଳେ ଏକ ନୂତନ ରଚନାତ୍ମକ କ୍ରାନ୍ତିକାରୀ କର୍ମ କରିବା। ନିତ୍ୟ ପ୍ରସନ୍ନ ବିପ୍ରରକ୍ଷା କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ତେଣୁ ଦେଶ ରକ୍ଷା କରିବା ଏବଂ ବିପ୍ରମାନଙ୍କର ରକ୍ଷା କରିବା, ସମସ୍ତଙ୍କୁ ସୁରକ୍ଷା ଦେବା, ଜନକଲ୍ୟାଣ କରିବା, ଏ ହେଉଛି କ୍ଷତ୍ରିୟ ଧର୍ମର ଲକ୍ଷଣ। ଏହି ଗୁଣକୁ ଧାରଣ କରିଥିବା ଆତ୍ମା ବାସ୍ତବରେ କ୍ଷତ୍ରିୟ। ଏହାପରେ ବୈଶ୍ୟମାନଙ୍କର ଲକ୍ଷଣକୁ ବର୍ଣ୍ଣନା କରିବାକୁ ଯାଇ ଦେବର୍ଷି କହୁଛନ୍ତି, ଗୁରୁ ଅଚ୍ୟୁତ ଦେବେ ଭକ୍ତି ତ୍ରିବର୍ଗ ସାଧଇ ଯେ ନୀତି ଆସ୍ତିକ ଉଦ୍ୟମ ଲକ୍ଷଣ ବୈଶ୍ୟ ଜନର ଏ ଲକ୍ଷଣ। ତେଣୁ ଯେଉଁମାନେ ଗୁରୁ, ଅତିଥି, ବିପ୍ର, ଦେବ ଏମାନଙ୍କ ପ୍ରତି ଭକ୍ତି କରନ୍ତି, ପୂଜା ଆରାଧନା କରନ୍ତି, ତାଙ୍କର ସେବା ଶୁଶ୍ରୂଷା କରନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରାନ୍ତି ଏବଂ ଧନ ରୋଜଗାର କରି ନିଜର ଏବଂ ଅନ୍ୟମାନଙ୍କର ଜୀବନକୁ ପ୍ରତିପୋଷଣ କରନ୍ତି, ଇଏ ହେଉଛି ବୈଶ୍ୟଜନର ଲକ୍ଷଣ। ଅକପଟରେ ସ୍ୱାମୀ ସେବା କେବେ ହେ ଚୋରି ନ କରିବା, ସତ୍ୟ ଯେ ଗୋ ବିପ୍ରରକ୍ଷଣ ମନ୍ତ୍ରବିହୀନ ଯଜ୍ଞ କର୍ମ, ସାଧୁ ବିନତି ଶୌଚ କର୍ମ ଶୂଦ୍ର ଜନର ଏ ଲକ୍ଷଣ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏଇ ତିନି ବର୍ଣ୍ଣଙ୍କର ନିଷ୍କପଟ ମନରେ ସେବା କରିବା, ଯେତେ ଅସୁବିଧା ଅଭାବ ଅନଟନ ହେଲେ ମଧ୍ୟ କେବେ ଚୋରି ନ କରିବା ଏବଂ ମନ୍ତ୍ରବିହୀନ ଯଜ୍ଞ କର୍ମ ଅର୍ଥାତ୍ ଈଶ୍ୱରଙ୍କ ପ୍ରତି ନିର୍ମଳ ଭକ୍ତି ରଖି ସେ ପ୍ରତ୍ୟେକ କର୍ମକୁ ସମ୍ପାଦନ କରିବା ଏବଂ ପ୍ରତ୍ୟେକଙ୍କର ସେବା ଏବଂ ସେମାନଙ୍କର ଜୀବନର ସମସ୍ତ ପ୍ରକାର ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ପାଇଁ ନିଜର ଜୀବନକୁ ନିୟୋଜିତ କରିବା, ଇଏ ହେଉଛି ଶୂଦ୍ରର ଲକ୍ଷଣ। ବାସ୍ତବରେ ଏଇ ଭାଗବତରେ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ଲକ୍ଷଣ ବର୍ଣ୍ଣନା କରାଯାଇଛି, ଏହା ଏକ ପାରମ୍ପରିକ ବା ଗୋଟେ ପାରିବାରିକ ଜୀବନଶୈଳୀ ସହିତ ସଂଶ୍ଲିଷ୍ଟ ନୁହଁ। ଅର୍ଥାତ୍ ବ୍ରାହ୍ମଣ ପୁତ୍ର ଯେ ବ୍ରାହ୍ମଣ ହେବ, ଶୂଦ୍ର ପୁତ୍ର ଯେ ଶୂଦ୍ର ହେବ, ଏ କଥା ଏଠାରେ ଦର୍ଶାଯାଇ ନାହିଁ। କାହିଁକିନା ଆମେ ଭାଗବତରେ ଯେଉଁ ଅଧ୍ୟାୟଗୁଡ଼ିକୁ ଆଲୋଚନା କରିଛେ ସେଥିରେ ଆମେ ଏଇଭଳି ଅନେକ ବ୍ୟତିକ୍ରମ ଦେଖିଛେ ଯେଉଁଠି ପିତାର କର୍ମ ଏବଂ ପୁତ୍ରର କର୍ମ ଭିତରେ ଆକାଶ ପାତାଳର ଅନ୍ତର ଅଛି। ଯେମିତି ଆମେ ନିକଟ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ରାକ୍ଷସ ହିରଣ୍ୟକଶ୍ୟପୁର ପୁତ୍ର ରାକ୍ଷସ ନ ହୋଇ ଭକ୍ତ ପ୍ରହ୍ଲାଦ ହୋଇପାରିଲେ। ସଂସାରରେ ଯଦି ସର୍ବୋଚ୍ଚ ଭକ୍ତ ବା ସର୍ବଶ୍ରେଷ୍ଠ ଭକ୍ତ କିଏ ଥାଏ, ସିଏ ହେଉଛନ୍ତି ପ୍ରହ୍ଲାଦ। ତେଣୁ ଜଣେ ରାକ୍ଷସର ପୁତ୍ର ଯଦି ଶ୍ରେଷ୍ଠ ଭକ୍ତ ହୋଇପାରୁଛି ଏବଂ ଆମେ ଦେଖିଛେ ରାବଣ ଯିଏ ତ୍ରିପୁର ବିଜୟୀ ଥିଲେ, ତାଙ୍କର ପିତା ବିଶ୍ରବା ଜଣେ ମହାନ ତପସ୍ୱୀ ଥିଲେ। ତେଣୁ ଜଣେ ଋଷିର ପୁତ୍ର ଯଦି ରାକ୍ଷସ ହୋଇପାରୁଛି, ତେବେ ଆମେ କେମିତି କହିପାରିବା ଯେ ସବୁବେଳେ ବ୍ରାହ୍ମଣ ପୁତ୍ର ବ୍ରାହ୍ମଣ, କ୍ଷତ୍ରିୟ ପୁତ୍ର କ୍ଷତ୍ରିୟ, ବୈଶ୍ୟର ପୁତ୍ର ବୈଶ୍ୟ ଏବଂ ଶୂଦ୍ରର ପୁତ୍ର ଶୂଦ୍ର ହେବା ସମ୍ଭବ? କର୍ମ ନେଇ, ରୁଚି ନେଇ, ନିଜର ଇଚ୍ଛା ବା ନିଜର ଯେଉଁଥିରେ ସ୍ପୃହା ରହିଛି ସେଇ କର୍ମ ସମ୍ପାଦନରେ ଜଣକୁ ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଖ୍ୟା ଦେଇପାରିବା। ତେଣୁ ବ୍ରାହ୍ମଣର ପୁତ୍ର ହୋଇ ଯଦି ତାହାର କର୍ମ
ବ୍ରାହ୍ମଣ ଧର୍ମର ବିପରୀତ ହୁଏ, ସଂସାର ପ୍ରତି ତାହା ଦୁଃଖଦାୟୀ ହୁଏ, ସେ ବାସ୍ତବ ବ୍ରାହ୍ମଣ ପଦବାଚ୍ୟ ନୁହଁ। ଯେମିତି ଭାଗବତର ପ୍ରାରମ୍ଭରେ ଆମେ ଆତ୍ମଦେବ ବ୍ରାହ୍ମଣଙ୍କର ଗୋକର୍ଣ୍ଣ ଏବଂ ଧୁନ୍ଦୁକାରେ ଦୁଇଟି ପୁତ୍ର ବିଷୟରେ ଆଲୋଚନା କରିଥିଲେ, ଜଣେ ବ୍ରାହ୍ମଣଙ୍କର ଦୁଇଟି ପୁତ୍ର ହୋଇ ମଧ୍ୟ ଜଣେ ସମ୍ପୂର୍ଣ୍ଣ ବ୍ରାହ୍ମଣ ଗୁଣର ଅଧିକାରୀ ଥିଲେ, ଆଉ ଜଣେ ସମ୍ପୂର୍ଣ୍ଣ ଆସୁର ଗୁଣର ଅଧିକାରୀ ଥିଲେ। ତେଣୁ ଜଣଙ୍କୁ ଅସୁର ପଦବାଚ୍ୟ ଏବଂ ଜଣକୁ ଦେବ ପଦବାଚ୍ୟ, ଏଇଭଳି ଉକ୍ତି ପ୍ରତିପାଦିତ ହୋଇଥିଲା। ତେଣୁ ଠିକ୍ ସେଇଭଳି ଆଜି ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ ଚାରି ବର୍ଣ୍ଣର ଲକ୍ଷଣ ବତାଉଛନ୍ତି ଯେ ଏଇ ଗୁଣ ଯାହାଠାରେ ପ୍ରକଟିତ ହୁଏ ସେହି ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଆମେ ସମସ୍ତେ ଭାଗବତକୁ ଅଧ୍ୟୟନ କରି ଏହାର ମାର୍ମିକ ଅର୍ଥକୁ ବୁଝି ଏହି ଶ୍ରେଷ୍ଠ ସ୍ଥିତିରେ ଯେତେବେଳେ ନିଜକୁ ସ୍ଥିତ କରିବା, ସଂସାରରେ ଏ ଜାତିଗତ ବିଭେଦ ଯେଉଁ ରହିଛି ବା ଆମ ଭିତରେ ଉଚ୍ଚ ଜାତିର ଯେଉଁ ଅହଂକାର ବା ନୀଚ ଜାତିର ଯେଉଁ ହୀନମନ୍ୟତା ରହିଛି ତାହା ରହିବ ନାହିଁ। ଆଜି ସଂସାରରେ ଆମେ ଦେଖୁଛେ ଉଚ୍ଚ ଜାତିର ବ୍ୟକ୍ତିଙ୍କ ପିଲା ମଧ୍ୟ ନୀଚ କର୍ମ କରୁଛନ୍ତି ଏବଂ ନୀଚ ଜାତିର ବ୍ୟକ୍ତିଙ୍କ ପିଲା ମଧ୍ୟ ଉଚ୍ଚ ମହାନ ଶ୍ରେଷ୍ଠ କର୍ମ କରୁଛନ୍ତି। ତେଣୁ କର୍ମ ଅନୁଯାୟୀ ଆମେ ତାଙ୍କୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପଦବାଚ୍ୟ କରିପାରିବା, କିନ୍ତୁ ଜାତି ବା ବାପା ମାଆଙ୍କ ଠାରୁ ଜନ୍ମ ନେଇଥିବା କାରଣରୁ ନୁହଁ। ଏହିଭଳି ଭାବରେ ତାଙ୍କୁ ଆଜି ଚାରି ବର୍ଣ୍ଣର ଲକ୍ଷଣ ବୁଝାଇଲା ପରେ ଆଜି ଦେବର୍ଷି ନାରଦଙ୍କୁ ଯୁଧିଷ୍ଠିର ପଚାରୁଛନ୍ତି ଯେ ମୋତେ ଗୃହସ୍ଥ ଧର୍ମର ଲକ୍ଷଣ ବିଷୟରେ କୁହନ୍ତୁ, ଜଣେ ଗୃହସ୍ଥୀ ତା'ର ବାସ୍ତବ ଧର୍ମ ବା ତା'ର ଲକ୍ଷଣ କ'ଣ ହେବା ଉଚିତ। ଯୁଧିଷ୍ଠିରଙ୍କର ପ୍ରଶ୍ନ ଶୁଣି ଆଜି ଦେବର୍ଷି ନାରଦ କହୁଛନ୍ତି, ହେ ଯୁଧିଷ୍ଠିର, ଗୃହସ୍ଥ ଧର୍ମ ବିଷୟରେ ଆପଣ ଯାହା ପଚାରିଲେ ଅତି ଉତ୍ତମ କଥା। ଗୃହସ୍ଥ ଧର୍ମ ଏଭଳି ଏକ ଧର୍ମ ଯେଉଁ ଧର୍ମକୁ ପାଳନ କରି ଜଣେ ଆତ୍ମା ଅତି ସହଜରେ ନିଜର ଜୀବନକୁ ଶ୍ରେଷ୍ଠ ବା ଆଦର୍ଶ ରୂପେ ଗଢ଼ିପାରେ। କିଛି ନିୟମକୁ ଧ୍ୟାନରେ ରଖି ପାଳନ କରି ଜଣେ ଗୃହସ୍ଥୀ ଭଗବାନଙ୍କର ଅତି ନିକଟତର ହୋଇପାରେ। ତେଣୁ ସେଥିପାଇଁ ପ୍ରଥମେ ତାଙ୍କୁ ପ୍ରଭାତରୁ ଶଯ୍ୟାତ୍ୟାଗ କରିବାକୁ ପଡ଼ିବ। ପ୍ରାତଃ ମୁହୂର୍ତ୍ତରୁ ଉଠି ଈଶ୍ୱରଙ୍କର ଧ୍ୟାନ, ଈଶ୍ୱରଙ୍କ ଚିନ୍ତନ କରି ସାରା ଜଗତର କଲ୍ୟାଣ ଚିନ୍ତା କରିବାକୁ ପଡ଼ିବ। ନିଜ ପରିବାର ଏବଂ ଦେଶ ଏବଂ ସାରା ବିଶ୍ୱର ମଙ୍ଗଳ କାମନା କରିବା ପରେ ସେ ନିଜର କର୍ତ୍ତବ୍ୟ କର୍ମ ପାଇଁ ଚେଷ୍ଟିତ ହେବା ଉଚିତ। କିନ୍ତୁ ଜଣେ ଗୃହସ୍ଥିକୁ ଧ୍ୟାନ ରଖିବା ଉଚିତ ଯେ ତାକୁ କେତିକି କର୍ମ କରିବାର ଅଛି ଏବଂ କେଉଁ କର୍ମ କରିବାର ଅଛି। ଉଚିତ ଅନୁଚିତ, ସତ୍ୟ ଅସତ୍ୟ, କରଣୀୟ ଅକରଣୀୟ, ଏଇ ଜିନିଷକୁ ବୁଦ୍ଧିରେ ଭଲ ଭାବେ ବିଚାର କରି ସର୍ବଦା ଉଚିତ, କରଣୀୟ ଏବଂ ସତ୍ୟ କର୍ମ କରିବାର ଆବଶ୍ୟକତା ଅଛି। ଯଦି ଏଇଠି ଟିକେ ବ୍ୟତିକ୍ରମ ହୋଇଯାଏ ତେବେ ସବୁକିଛି ପୁଣି ଥରେ ବିପଥଗାମୀ ହୋଇଯିବାର ସମ୍ଭାବନା ଥାଏ। ସାଧାରଣତଃ ଜଣେ ଗୃହୀ ବା ଗୃହସ୍ଥୀ ନିଜର ଧନ ସମ୍ପତ୍ତି, ଯଶ, ମାନ, କୀର୍ତ୍ତି ୟାକୁ ବଢ଼ାଇବା ପାଇଁ ପ୍ରଯତ୍ନଶୀଳ ଥାଏ, କିନ୍ତୁ ଏହା ଗୃହସ୍ଥୀ ପାଇଁ ଆଦୌ କରଣୀୟ ନୁହେଁ। ତାକୁ କର୍ମ କରିବାର ଅଛି, ଧନ ରୋଜଗାର କରିବାର ଅଛି, କିନ୍ତୁ କେତିକି କରିବାର ଅଛି ଆଜି ନାରଦ କହୁଛନ୍ତି। ଯାବତ ପ୍ରୟୋଜନାର୍ଥ ଗୃହେ ସାଧିବ ନିତ୍ୟ ନିତ୍ୟ ଅଧିକ ଲୋଭେ ଯେ ଚିନ୍ତନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ତେଣୁ ଗୃହୀକୁ ଧନ ରୋଜଗାର କରିବାର ଅଛି, କିନ୍ତୁ
ଯେତିକି ଆବଶ୍ୟକ, ଇଚ୍ଛା ପୂରଣ ପାଇଁ ନୁହଁ, ନିଜର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ତାକୁ ଧନ ରୋଜଗାର କରିବାର ଅଛି। ଯଦି ସେ ଲୋଭବଶତଃ ନିଜ ଭିତରେ ଆସକ୍ତିବଶତଃ ଅଧିକାରୁ ଅଧିକା ଧନ ସଞ୍ଚୟ କରେ, ତେବେ ସେ ମଧ୍ୟ ଚୋର, ସେ ଚୋରରେ ପରିଗଣିତ ହୁଏ ଏବଂ ଅନ୍ତକାଳରେ ଚୋର ଭଳି ତାକୁ ଦଣ୍ଡ ଗ୍ରହଣ କରିବାକୁ ପଡ଼େ ବା ସେ ଦଣ୍ଡିତ ହୋଇଥାଏ। ତେଣୁ ଏଇଠି ଆମକୁ ବିଚାର କରିବାର ଅଛି ଯେ ଆମେ କେମିତି ନିର୍ଣ୍ଣୟ କରିବା ଆମର ଆବଶ୍ୟକତା କ'ଣ। ଆମକୁ ଦେଖିବାର ଅଛି ଆମେ ଯେଉଁଥିପାଇଁ ଧନ ଚାହୁଁଛେ ତାହା ବାସ୍ତବରେ ଆମ ଜୀବନ ପାଇଁ କେତେ ଉପଯୋଗୀ, ସେଇଟା ଆମକୁ ଇହଲୋକ ଏବଂ ପରଲୋକ ଦୁଇ ଲୋକ ପାଇଁ ସୁଖ ଦେଉଛି ନା କେବଳ ଇହଲୋକର ସୁଖ ଦେଉଛି। ଇଚ୍ଛା ଆବଶ୍ୟକତାକୁ ଆମେ ଯଦି ସଠିକ୍ ରୂପେ ନିର୍ଣ୍ଣୟ କରିପାରିବା ତାହେଲେ ଆମର ଧନ ସଞ୍ଚୟର ମାର୍ଗ ବହୁତ ସହଜ ଏବଂ ସରଳ ହୋଇଯିବ। ମନେ କରନ୍ତୁ ଜଣେ ବ୍ୟକ୍ତି ଜୀବନ ବଞ୍ଚିବା ପାଇଁ ତାଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହର ନିହାତି ଆବଶ୍ୟକତା ଅଛି। କିନ୍ତୁ ଖାଦ୍ୟ ଶରୀରର ସୁସ୍ଥତା ପାଇଁ, ଶରୀରର ପୌଷ୍ଟିକତାକୁ ପରିପୂରଣ କରିବା ପାଇଁ ଆବଶ୍ୟକତା ଅଛି, ଜିହ୍ୱା ଲାଳସାକୁ ତୃପ୍ତ କରିବା ପାଇଁ ନୁହଁ। ତେଣୁ ସେଥିପାଇଁ ମୁଁ ସାତ୍ତ୍ୱିକ, ଶାକାହାରୀ, କମ୍ ଖର୍ଚ୍ଚରେ ମୋ ଶରୀର ପାଇଁ ଅଧିକା ପୁଷ୍ଟିଯୁକ୍ତ ଖାଦ୍ୟକୁ ହିଁ ଗ୍ରହଣ କରିବି। କିନ୍ତୁ ଯଦି କେବଳ ଜିହ୍ୱା ଲାଳସାକୁ ତୃପ୍ତ କରି ବା ଅନ୍ୟମାନଙ୍କ ସମ୍ମୁଖରେ ପ୍ରଶଂସା ଭାଜନ ହେବା ପାଇଁ ମୁଁ ଖାଦ୍ୟ ଗ୍ରହଣ କରେ ବା ଅନ୍ୟମାନଙ୍କୁ ଦିଏ, ତେବେ ନିଶ୍ଚିନ୍ତ ରୂପେ ମୋତେ ଅଧିକା ଅର୍ଥ ରୋଜଗାର କରିବାକୁ ପଡ଼ିବ। ବସ୍ତ୍ର ନିହାତି ଆବଶ୍ୟକତା ବା ମୌଳିକ ଉପାଦାନ ରୂପେ ଆମେ ତାକୁ ଗ୍ରହଣ କରିଛେ, କିନ୍ତୁ ବସ୍ତ୍ରକୁ ଆମେ କାହିଁକି ପରିଧାନ କରୁଛେ? ଲଜ୍ଜା ନିବାରଣ ପାଇଁ, ଖରା ବର୍ଷା ଶୀତତାପରୁ ଶରୀରକୁ ରକ୍ଷା କରିବା ପାଇଁ, ତାହା ଅତି କମ୍ ମୂଲ୍ୟରେ ଏବଂ ବହୁତ କମ୍ ଆବଶ୍ୟକତାରେ ପୂରଣ ହୋଇପାରିବ। ଜଣଙ୍କ ପାଖେ ପଚାଶ ହଳ ଡ୍ରେସ୍ ରହିବା କିଛି ଆବଶ୍ୟକତା ନାହିଁ, ପାଞ୍ଚ ହଳ ଡ୍ରେସ୍ରେ ମଧ୍ୟ ଜଣେ ନିଜର ଶରୀର ଆଚ୍ଛାଦିତ କରିପାରିବ। କାହିଁକି ନା କୌଣସି ବ୍ୟକ୍ତି କେବେ ବି ଏକାସାଙ୍ଗେ ଦୁଇଟି ଡ୍ରେସ୍ ପରିଧାନ କରିନଥାନ୍ତି, ଗୋଟିଏ ଡ୍ରେସ୍ ପିନ୍ଧିଲେ ଆମକୁ ଆଉ ଗୋଟିଏ ଡ୍ରେସ୍ ରଖିଦେବାକୁ ପଡ଼ିଥାଏ। ତେଣୁ ଯଦି ମାର୍କେଟରେ ବିକ୍ରି ହେଉଥିବା ସମସ୍ତ ମୂଲ୍ୟବାନ ଏବଂ ଆକର୍ଷକ ଡ୍ରେସ୍ ମୁଁ କିଣିବା ପାଇଁ ଚାହିଁବି, ବଜାରରେ ମିଳୁଥିବା ସମସ୍ତ କ୍ୱାଲିଟିର ଏବଂ ସମସ୍ତ ପ୍ରକାର ଡିଜାଇନ୍ର ଡ୍ରେସ୍କୁ ମୁଁ ଘରେ ଗଚ୍ଛିତ କରିବି, ସେଥିପାଇଁ ନିଶ୍ଚିନ୍ତ ରୂପେ ମୋତେ ଅଧିକ ଅର୍ଥ ଆବଶ୍ୟକ ପଡ଼ିବ। ବାସଗୃହ, ବାସଗୃହ ଆମେ ଗୋଟିଏ ପାରିବାରିକ ଜୀବନ ଗଠନ ପାଇଁ ଏବଂ ଖରା ବର୍ଷା ଶୀତରୁ ସୁରକ୍ଷିତ ରହିବା ପାଇଁ ଆବଶ୍ୟକ କରୁଛେ। କିନ୍ତୁ ଯଦି ମୋ ବାସଗୃହ ମୋ ସହରର ସବୁଠୁ ଅଧିକା ଲୋକଲୋଚନ ବା ଲୋକ ଦୃଶ୍ୟ ଭଳି ଗଢ଼ିବା ପାଇଁ ମୁଁ ଚାହିଁବି, ମୋର ଦଶଟି ଜାଗାରେ ଦଶଟି ବାସଗୃହ ରହୁ ଏକଥା ମୁଁ ଚାହିଁବି, ତେବେ ନିଶ୍ଚିନ୍ତ ରୂପେ ମୋତେ ଅଧିକା ଅର୍ଥ ସଂଗ୍ରହ କରିବାକୁ ପଡ଼ିବ। କିନ୍ତୁ ଏସବୁ ଆବଶ୍ୟକତାରେ ଯାଉନି, ଏସବୁ ଇଚ୍ଛାରେ ଯାଉଛି। ଏସବୁ ମୋର ଧନ ସମ୍ପତ୍ତି ମାନ ପ୍ରତିଷ୍ଠା ବୃଦ୍ଧି କରୁ ଏଇ ଉଦ୍ଦେଶ୍ୟରେ ମୁଁ କରୁଛି। ତେଣୁ ଜଣେ ଗୃହସ୍ଥୀ ସବୁବେଳେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅର୍ଥ ରୋଜଗାର କରିବାର ଆବଶ୍ୟକତା ରହିଛି। ଦେବର୍ଷି ଆଜି ଏ କଥା କହିସାରିବା ପରେ ଯୁଧିଷ୍ଠିରକୁ କହୁଛନ୍ତି ଯେ ଜଣେ ଗୃହସ୍ଥୀ ପାଇଁ ସବୁଠାରୁ ପ୍ରଥମ ବା ତା ଜୀବନର ପ୍ରଥମ ମୌଳିକ ଧର୍ମ ହେଉଛି ତାର ଗୃହସ୍ଥ ଜୀବନରେ ନାରୀ ପ୍ରତି ସମ୍ମାନ ଦେବା। ଏକ ଗୃହିଣୀ ସଂଗ୍ରହଣେ ସ୍ୱଧର୍ମ ଗୃହୀର କାରଣେ ଅର୍ଦ୍ଧାଙ୍ଗ ସମଟେ ନାରୀ ସାତ୍ୱିକେ ତାକୁ ଭୋଗ କରି। ନାରଦାଜୀ କହୁଛନ୍ତି ଯୁଧିଷ୍ଠିର, ଜଣେ ଗୃହୀର ପ୍ରଥମ କର୍ତ୍ତବ୍ୟ ହେଉଛି ନାରୀ ପ୍ରତି ସମ୍ମାନ ଦେବା, ତା'ର ପ୍ରଥମ ଧର୍ମ ହେଉଛି
एक पत्नीव्रत धर्म को पालन करिबा जेभले नारी एक पतिव्रत धर्म को पालन करे एक पति को निजर प्राण बा निजर आधार बोली भाभी थाए सेभले पुरुष को मध्य एक पत्नी को निजर सर्वस्व रूपे ग्रहण करिवार अछि काहेकि ना एथिरे ही गृहस्थ धर्म वास्तविकतार लक्ष्य को प्राप्त करिथाए सुख शांति प्राप्त होइथाए तेणु गोटे नारी ग्रहण करी तांको द्वारा संसार रचना करी एवं सात्विक रूप से भोग करी अर्थात तांको सहित संपर्क स्थापन करी गृहस्थर परिपूर्ण करिवार आवश्यकता अछि अर्थात केवल वंश रक्षा निमन्ते धर्मपत्नी को सम्मान दे तांको सहित संपर्क रक्षा करिवार अछि एतत् व्यतीत नारी को सर्वदा जणे देवी रूप से जणे संसार पालनकारिणी रूप से देखिबार अछि एभली जेउ गृहस्थी निजर धर्म को पालन करे से वास्तव रे गृहस्थ जीवन रे रही मध्य सुख शांति आनंदमय जीवन उपभोग करि पारि थाए एवं ए गृहस्थ धर्म ताको ईश्वर अभिमुखी कराई परमार्थ प्राप्त करिवारे सहयोग दे थाए आज एक कथा शुणी देवर्षि नारद को युधिष्ठिर कहुचंती हे देवर्षि जणे गृहस्थी जदि एभली भाव रे जीवन अतिवाहित करे तेबे ताको शेषरे कौन प्राप्ति हुए परमार्थर केउ चरम सीमा रे से पदार्पण करे देवर्षि नारद आज कहुचंती जे मु तुमको जेउ धर्म चारि वर्णर धर्म एवं गृहस्थी धर्म ए समस्त धर्म विषय अवगत कराइली तार शेष परिणति होची ता जीवन रे एक आदर्श नीतिनिष्ठ एवं आध्यात्मिक चेतनार परिप्रकाश जहाँ तार चेत एवं चेतना को चिंताधारा को दैवी बा एक दिव्य गुण संपन्न करै थाए ताकु धीरे धीरे भौतिक जगतरु आध्यात्मिक जगत को प्रेरित करिथाए जेतेबेले जणे व्यक्ति आध्यात्मिक चेतनार उद्भूत होई जाए ए संसार रे प्रत्येक व्यक्ति को प्रति ता मनरे श्रद्धा प्रेम सद्भावना जागृत हुए केवल जे मानव प्रति नुह सारा संसार रो सचराचर जगतर छोटरु बड़ पर्यंत प्रत्येक प्राणी को पाई ता हृदय रे दया क्षमार भावना आसे से निजर अभिष्ट पूर्ण पाई केबे एभली कर्म करिवो नाही जहाँ द्वारा कहाकु कष्ट बा दुख अनुभूति हेबो एमिते कि पशु मानकु हिंसा करिबा एहा मध्य तांको आचरण रे परिलक्षित हेबो नाही स्वधर्मे इच्छा जारो थीवो केबे ही पशु न हिंसेव कायिक मानस वचने न करि पशु को हिंसने तेणु से केबे भी कर्म मन वचन रे कहार प्रति एमिति कि पशु पक्षी को प्रति मध्य हिंसा आचरण करिवे नाही आत्मा संयम अग्नि जाले इंद्रिय अर्थे घृत ढाले ए ज्ञान जज्ञे दृढ़ करे विष्णु मायारु जान्ति तरे जे द्रव्यमय यज्ञ करे ताहाकु देखी प्राणी डरे आज नारद सारांशरे तांको एक कथा बुझौचंती जेतेबेले जणंक भितरे आध्यात्मिक चेतनार जागृत होय जाय एवं से प्रकृतरे ज्ञानर महत्व को बुझी जाय से धीरे धीरे भौतिक जगतर क्रियाकर्म ठारु दूरे जाय कोनोसे प्रकारर द्रव्यमय यज्ञ बा स्थूल यज्ञ से आयोजन करे नाही जेउथरे पशु हिंसा बा कोनोसे भौतिक साधन को स्वाहा करिया को पड़ी थाए बा बलि देबा को पड़ी थाए धीरे धीरे से निज भितरे निज अंतर जगतरे
ज्ञानर घृत दे जोगर अग्नि द्वारा निजर विकार को स्वाहा करि थाए। द्रव्यमय यज्ञ न करे ज्ञानमय यज्ञर रचना करे। आ जेतेबेले जने ज्ञानमय यज्ञर रचना करे सेतेबेले ज्ञानर आलोक रे से सारा संसार रे निजर जीवन को एक आलोक स्तंभ रूपे प्रतिफलित करे। द्रव्यमय यज्ञ करुथिबा आत्मा वास्तव रे धर्मर प्रकृत अर्थ को बुझी नहांती। द्रव्यमय यज्ञ ठारु ज्ञानमय यज्ञ सबुबेले श्रेष्ठ फल प्राप्ति करै थाए। तेनु एही होउछि धर्मर लक्षण जे जने धीरे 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 भौतिक कर्म भौतिक साधन भौतिक सुख ठारु दूरै अधिभौतिक चेतना अधिभौतिक सुख एवं से परमात्मा सुखरे निजको निमज्जित रखे। स्थूल कर्म स्थूल द्रव्य स्थूल साधन सामग्री या अपेक्षा ज्ञान योग आत्मचिंतन परमात्मा चिंतन एहाकु से अधिक गुरुत्व दिए। किंतु ए स्थिति को प्राप्त करिबा पई हेले ताकु पूर्वरु वर्णित हेथिबा समस्त धर्मर लक्षण को जीवन रे प्रतिपालित करिवार अछि। आजि सबु किछि बुझि सारिला परे युधिष्ठिर पचारु चंते, हे देवर्षि नारद मते आपण सारांश रूप से कहतु जे जड़े जीव को एत विस्तृत संसार भितर केम करणीय केम करणीय नुहे केमी विचार करार अच्छे से क्या प्राधान्यता देव एवं क्या गौण मन त्याग करम केिंतन केणी तार उत्तरोत्तर उन्नति करिबो एवं केउ कर्म केउ मन केउ बाणी ताकु निम्नाभिमुखी करिबो। ए समस्त प्रश्नर उत्तर आजि गोटिए शब्दरे देवर्षि नारद दै कहुचंती, जे धर्मे स्वधर्म को बाधा विधर्म जाने छाड़ श्रद्धा। से तांकु कहिले कि जेउ धर्म बा जेउ कर्म जेउ बाणी जेउ चिंतन स्वधर्म रे बाधा सृष्टि करे ताकु ही विधर्म बोली जाने ताकु त्याग करिबा उचित। तेनु एठि स्वधर्म और विधर्म को एभली भावरे वर्णना करा जायछि। स्वर धर्म आमे आरंभरु भागवत रे ए कथा आलोचना करि करि आसुचे जे वास्तव रे आमे किए बा मो स्वपरिचय कौन। मुझे गोटे चैतन्य ज्योतिबिंदु स्वरूप आत्मा परमात्मा संतान मोर धर्म कौन। हिंदू क्रिश्चियन मुस्लिम बौद्ध जैन शिख ईसाई मंदिर तीर्थ व्रत ये सब करवा मोर वास्तव धर्म नुह। मोर वास्तव धर्म हूँ सुख शांति आनंद प्रेम पवित्रता ज्ञान एवं शक्ति। तेणु जो कर्म स्वधर्म रे बाधा सृष्टि करे अर्थात जो कर्म मोर सुख शांति आनंद प्रेम पवित्रता रे व्याघात सृष्टि करुचे बा सेथिरे बाधा देउचे सी होचे मो पाई विधर्म बा परधर्म। ताकु परधर्म भाभी परधर्म जाने मते त्याग करिवार अछि। काम क्रोध लोभ मोह अहंकार ईर्षा द्वेष घृणा परस्रिकातरता ए सबु जड़ित थिबा प्रत्येक कर्म होची विधर्म ये सब किछि होची परधर्म। मते ए समस्त कर्म को त्याग करी केवल स्वधर्म रे ही स्थित रहिबार अछि। तेनु अति सहज एवं सरल भावरे स्वधर्म पालन रो आज आमको जो शिक्षा मिलला प्रिय भागवत प्रेमी भाई एवं भूणी माने प्रत्येक कर्म करिबा पूर्वरु आमको निजकु देखिबार अछि चिंतन करिबार अछि भाबिबार अछि जेटा मो पई स्वधर्म ने विधर्म। जदि से कर्म मोर सुख शांति आनंद प्रेम पवित्रता ज्ञान शक्ति को वृद्धि करुची तेबे मते ताकु करिवार अछि। जदि से कर्म मोर सुख शांति आनंद प्रेम पवित्रता ज्ञान शक्ति को पराहत करुची नष्ट करुची सेथिरे बाधा सृष्टि करुची तेबे मते त्याग करिवार अछि। ए स्वधर्म को जेतेबेले मनुष पालन करे स्वधर्म स्वस्थिति रे जेतेबेले जने आत्मा स्थित रहे सेतेबेले से परमात्मांकर अति प्रिय अति निकटतर हो जाए। प्रिय भागवत प्रेमी भाई एवं भूणी माने
ଆମେ ଆଜି ଏହି ଶେଷ ନିଷ୍କର୍ଷରେ ପହଞ୍ଚିଲେ ଯେ ବାସ୍ତବରେ ଆତ୍ମିକ ସ୍ଥିତିରେ ସ୍ଥିତ ହୋଇ ସ୍ୱଧର୍ମ ଅର୍ଥାତ୍ ଆତ୍ମିକ ଧର୍ମକୁ ପାଳନ କରିବା, ଇଏ ହେଉଛି ସମସ୍ତ ଧର୍ମର ସାର କଥା। ଏହା ବ୍ୟତୀତ ଆମେ ଆଉ ଯାହା ବି କରୁଛେ ଯେଉଁଥିରେ ଆମ ଆତ୍ମିକ ସ୍ଥିତି ଏବଂ ଆତ୍ମିକ ଧର୍ମର ବ୍ୟାଘାତ ସୃଷ୍ଟି ହେଉଛି, ତାହା ଆମ ପାଇଁ ବିଧର୍ମ ବା ଦୁଃଖଦାୟୀ କର୍ମ। ତେଣୁ ଆମେ ଆଜି ଏହି ସାରାଂଶରେ ଉପନୀତ ହେଲେ, ଆମେ ଯେଉଁ କ୍ଷେତ୍ରରେ ଥିଲେ ମଧ୍ୟ ଆମେ ଆତ୍ମିକ ସ୍ୱରୂପରେ ଅର୍ଥାତ୍ ସ୍ୱସ୍ୱରୂପରେ ସ୍ଥିତ ରହି ସ୍ୱଧର୍ମକୁ, ଈଶ୍ୱରୀୟ ଗୁଣକୁ ପାଳନ କରିବା ଏବଂ ନିଜ ଜୀବନକୁ ପ୍ରକୃତ ମୂଲ୍ୟରେ ଭରପୁର କରି ଆମ ଜୀବନକୁ ଆଦର୍ଶ କରି ଗଢ଼ିବା, ଏହି ହେଉଛି ଭାଗବତର ଜୀବନ ମୂଲ୍ୟ। ଏହି ଜୀବନ ମୂଲ୍ୟକୁ ଗ୍ରହଣ କରି ଆମ ଜୀବନକୁ ମୂଲ୍ୟବାନ କରିବା ଏହି ଭାଗବତ ଚର୍ଚ୍ଚାର ପ୍ରଥମ ଉଦ୍ଦେଶ୍ୟ। ତେଣୁ ଆମେ ଏହାକୁ ନିଶ୍ଚିନ୍ତ ରୂପେ ଆମ ଜୀବନରେ ପ୍ରତିଫଳିତ କରିବା। ଓମ୍ ଶାନ୍ତି।